ହ୍ୟାଲୋ ଫ୍ରେଣ୍ଡ, ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ, ଆନିକୁ କିଡ଼ନାପ୍ କରିକି ନେଇଯାଇଛନ୍ତି ଓ ସେତିକି ସମୟରେ ସମସ୍ତେ ଡାଇନିଂରେ ଅଛନ୍ତି, ପୁନୀତର ମା, ପୁନୀତର ବାପା ଏବଂ ଅଂଶର ମା। ଓ ସେହି ସମୟରେ ପୁନୀତର ମା କହୁଛନ୍ତି ଯେ ଅପା, ଅଂଶର ମଲ୍ଲିକା ସହିତ ବାହାଘର କରିବା ଠିକ୍ ଆଦୌ ନୁହେଁ। ତ ଅଂଶର ମା ପଚାରୁଛନ୍ତି, କିନ୍ତୁ କାହିଁକି? ସେତିକି ବେଳେ କହୁଛନ୍ତି, ଅଂଶ ପାଇଁ ମଲ୍ଲିକା ଆଦୌ ଭଲ ନୁହେଁ, ମଲ୍ଲିକା ଅଂଶ ପାଇଁ ଯୋଗ୍ୟ ନୁହେଁ, ମଲ୍ଲିକାକୁ ତୁମେ ବାହାଘର ଅଂଶ ସହିତ କରାଅ ନାହିଁ ବୋଲି। ସେତିକି ସମୟରେ ଅଂଶ ଆସି ପହଞ୍ଚି ଯାଇଛି ଓ ଅଂଶର ହାତରେ ଖଣ୍ଡିଆ ହୋଇଯାଇଛି। ତା ମା ଦେଖି ତା ପାଖକୁ ଦୌଡ଼ି ଯାଉଛି ଓ କହୁଛି, ଏମିତି କ'ଣ ହେଲା, ଏସବୁ କ'ଣ ହେଲା? ତ ସେତିକି ସମୟରେ ପୁନୀତର ମା କହୁଛନ୍ତି, ମୁଁ ଜାଣିଥିଲି ଏମିତି ହେବ ବୋଲି। ମୁଁ ଯଦି ସେଠାରେ ଥାଆନ୍ତି, ତାହେଲେ ଆନିର କିଛି ବି ହେବାକୁ ଦେଇନଥାନ୍ତି। ତ ସେହି ସମୟରେ ସେପଟୁ ପଛପଟୁ ମଲ୍ଲିକା କହୁଛନ୍ତି, ସେମିତି କିଛି ହେବନି ସାନମା ବୋଲି। ଓ ସେ ଅଂଶ ଓ ସେ ମଲ୍ଲିକା ଆନିକୁ କାଖେଇକି ନେଇକି ଆସୁଛନ୍ତି। କ'ଣ ଏହା ଦେଖି ଅଂଶର ମା ବହୁତ ଖୁସି ହେଇଯିବ? ଜାଣିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ।